ଗିରି ଗୋବର୍ଦ୍ଧନ ପାହାଡ଼ରେ ଶୋଭା ପାଉଛନ୍ତି ରାଧାକୃଷ୍ଣ। ଲଣ୍ଡା ପାହାଡ଼ରେ ଲୋକେ ଗଢ଼ିଛନ୍ତି ସୁନ୍ଦର ମନ୍ଦିର। କଥାରେ ଅଛି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ପ୍ରମାଣିତ କରିଛନ୍ତି ନୟାଗଡ଼ ଜିଲ୍ଲା ବାପୁର ବ୍ଲକ ଗୋପାଳ ପ୍ରସାଦ ଗାଁର ଲୋକେ। କାରଣ ଆପଣ ଏହି ଦୃଶ୍ୟ ଦେଖୁଥିବା ସୁନ୍ଦର କାରୁକାର୍ଯ୍ୟ ଭରା ରାଧାକୃଷ୍ଣଙ୍କ ମନ୍ଦିର ଏକଦା କଣ୍ଟା ବଣଭରା ପାହାଡ଼ ଥିଲା, ମାତ୍ର ସ୍ଥାନୀୟ ଗ୍ରାମବାସୀଙ୍କ ଶ୍ରମଦାନ ଓ ଆର୍ଥିକ ସହାୟତା ବଳରେ ଏକଦା କଣ୍ଟା ବଣୁଥିବା ଏହି ପାହାଡ଼ ଏବେ ଗିରି ଗୋବର୍ଦ୍ଧନ ପାହାଡ଼ ଭାବେ ସାରା ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଫ୍ୟାମିଲି ସହିତ ଆସିଛୁ, ରାଧାକୃଷ୍ଣ ମନ୍ଦିର ଅଛନ୍ତି ଗୋବର୍ଦ୍ଧନ ପାହାଡ଼ ଉପରେ। ଜାଗାଟି ବହୁତ ଦେଖିବା ପାଇଁ ବହୁତ ସୁନ୍ଦର, ଏଠି ଭୋଜି ବି କରୁଛନ୍ତି, ସମସ୍ତେ ଆସୁଛନ୍ତି, ବହୁତ ଭଲ ସୁନ୍ଦର ଜାଗାଟି। ହଁ, ନିହାତି ଦେଖିବା ଦରକାର, ଏଠି ନୟାଗଡ଼ର ଗୋଟେ ଭଲ ଜାଗା ଏଇଟା, ଯେହେତୁ ସମସ୍ତେ ଆସିବା ଦରକାର, ଦେଖିବା ଦରକାର। ମୁଁ ଏଇଟା ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଛି, ତ ବହୁତ ବଢ଼ିଆ ଜାଗା, ପିକନିକ୍ କରିବାକୁ ବି ବହୁତ ହେଇଛି, ପିଲାମାନଙ୍କ ପାଇଁ ଖେଳିବାକୁ ବି ପାର୍କ ହେଇଛି, ତ ଏଠି ମାନେ ଏତେ ସୁନ୍ଦର ଜାଗା, ଆସିଲେ ବି ଯିବାକୁ ମନ ହେବନି। ତ ଠାକୁର ଅଛନ୍ତି, ଫୁଲ ଗଛ ଅଛି, ସମସ୍ତେ ଏଠିକି ଆସୁଛନ୍ତି ବୁଲିବାକୁ, ତ ସମସ୍ତେ ଏଠି ଓଡ଼ିଶାର ସବୁ ଲୋକ ଆସନ୍ତୁ। 1997 ଦୀର୍ଘ 24 ବର୍ଷ ଧରି ଗୋପାଳ ପ୍ରସାଦ ଗ୍ରାମର ବାସିନ୍ଦା ନିଜସ୍ୱ ଉଦ୍ୟମରେ ଏହି ପାହାଡ଼ରେ ପାଳି କରି ନିଜର ସାଧ୍ୟ ଶ୍ରମ ଦାନ କରିଛନ୍ତି, ଏହା ସହ ଏହାର ସୌନ୍ଦର୍ଯ୍ୟ କିପରି ଆକର୍ଷଣୀୟ ହେବ ତାହାର ଧ୍ୟାନ ରଖିଛନ୍ତି। ମନ୍ଦିରର ଗର୍ଭଗୃହରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ମନ୍ଦିର ସାମ୍ନାରେ ଥିବା ୱାଟର ପାର୍କ, ଭଳିକି ଭଳି ସୁନ୍ଦର ସୁନ୍ଦର ଫୁଲଗଛ ଓ ଆଲୋକମାଳାରେ ସୁସଜ୍ଜିତ ସାରା ମନ୍ଦିର ପରିସର ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମନ ମୋହୁଛି। ଏଥିପାଇଁ ବେଶ୍ ଖୁସି ଅନୁଭବ କରୁଛନ୍ତି ସ୍ଥାନୀୟ ବାସିନ୍ଦା। 1995 ଆମର ଏଇଟା ପୁରୁଣା ଆଶ୍ରମଟି ମନ୍ଦିର ଥିଲା, ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରହୁଥିଲେ ବା ରାଧାକୃଷ୍ଣ ପିତଳ ମୂର୍ତ୍ତି ରହୁଥିଲେ, କିନ୍ତୁ ଆମର ବ୍ରଜକିଶୋର ଆଳୁକ ଯେଉଁ ଅଛନ୍ତି ଆମର ନିଃସ୍ୱାର୍ଥପର ଆଜ୍ଞା ବ୍ୟକ୍ତି, ସିଏ ସବୁ ଲୋକଙ୍କର ବି ପ୍ରଶଂସା, ତାଙ୍କ ପ୍ରତି ଭୁରି ଭୁରି ପ୍ରଶଂସା, ବୁଝିଲେ କି, ସେ ନିଃସ୍ୱାର୍ଥ ଭାବରେ କାମଟା କରିଛନ୍ତି ଆଜ୍ଞା। ସମସ୍ତ ଗାଁର ସବୁ ଲୋକଙ୍କର ସହଯୋଗ ଯୋଗୁଁ ଆଜି ଏ ରାଧା ମାଧବ ମନ୍ଦିରଟି ଏତେ ସୁନ୍ଦର ହୋଇପାରିଛି। ଯେହେତୁ ଏଠି ବହୁତ ଲୋକ ଆସୁଛନ୍ତି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ଯୋଗ୍ୟ ହେବାକୁ ଯାଉଛି, ଆମେ ତା'ର ଯେତେ ଭିତ୍ତିଭୂମି ଅଛି ତାକୁ ସଜାଡ଼ିବା ପାଇଁ ବହୁତ ଜିନିଷ ଆମର ଦରକାର ଏଠି, କିନ୍ତୁ ସରକାରୀ ସାହାଯ୍ୟ ଏଠିକି ଯଦି ଆସିପାରନ୍ତା ବହୁତ ଖୁସି ହୁଅନ୍ତୁ। ସତରେ ଏ ଆକର୍ଷଣୀୟ ପାହାଡ଼ ଓ ମନ୍ଦିରକୁ ଦେଖିଲେ ଗାଁ ଲୋକଙ୍କ ଏକତା ଓ ଅଦମ୍ୟ ଅଧ୍ୟବସାୟ ଏକ ସୁନ୍ଦର ଉଦାହରଣ ଅନ୍ୟମାନଙ୍କୁ ବି ବେଶ ଉତ୍ସାହିତ କରିବ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।